ବିହୁନେ ସୃଷ୍ଟି ନାଶ ଜଳ ବହୁଳେ ସୃଷ୍ଟି ନାଶ ଏଭଳି ଚିନ୍ତାରେ ଏବେ ଜର୍ଜରିତ ଚାଷୀ, କାହିଁକି ନା ସେ ସମୟରେ ଯେତେବେଳେ ଚାଷର ପିକ୍ ଟାଇମ୍ ଥିଲା ସେ ସମୟରେ ମରୁଡ଼ି ଧରିଲା, ଲୋକ ଚାଷୀମାନେ କ୍ଷତି ସମ୍ଭାଳିଲେ, କିନ୍ତୁ ବର୍ତ୍ତମାନ ଯାହା ବି ବଞ୍ଚେଇଥିଲେ ଚାଷୀ ତାକୁ ଏବେ ବାତ୍ୟା ଭୟ, ବର୍ଷା ଭୟ। କାହିଁକିନା ଯେତେବେଳେ ଯେଉଁଭଳି ଭାବରେ ମିକ୍ଜମ୍ର ପ୍ରଳୟ କରି ଆସୁଛି ଆଉ ବର୍ଷା ବି ହେବ, ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ବର୍ଷା ଜୋର ଧରିବ, ତେଣୁ ଚାଷୀମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଯେଉଁ ପରିମାଣରେ ସେମାନେ ଚାଷ କରିଥିଲେ ସେଥିରେ ତ ଲାଭ ପାଇବେନି, କିନ୍ତୁ ଯାହା ବଞ୍ଚେଇଥିଲେ ତାହା ଏବେ ନଷ୍ଟ ହୋଇଯିବ। ମୁଁ ଅଛି ମାଲକାନଗିରି ସଦର ବ୍ଲକ୍ରେ, ଅଛି ସଦର ବ୍ଲକ୍ର କେନ୍ଦୁଗୁଡ଼ା ଗାଁରେ ଅଛି। ଆପଣ ତମ ଚିତ୍ର ଦେଖୁଥିବେ, ଗୋଟେ ଗାଁ ଖଳାରେ ଅଛି। ଚାଷୀମାନେ ବର୍ତ୍ତମାନ ଏବେ ତରବରିଆ ଭାବରେ ତାକୁ ଯେଉଁ ଜମି ଧାନ କାଟିଥିଲେ ତାକୁ ସଂଗ୍ରହ କରିବାରେ ବ୍ୟସ୍ତ, କାହିଁକିନା ବର୍ଷା ଯଦି ହେବ ଧାନ ଓଦା ହେବ, ଆଉ ଧାନ ଯଦି ଓଦା ହେଉଛି ତାହାକୁ ବିକି ପାରିବେନି, ସରକାର କିଣିବେନି। ଯଦି ବି ଯେଉଁ ଧାନ ତାଙ୍କୁ ବିକିବାକୁ ଚେଷ୍ଟା କରିବେ ଦଲାଲର ଶିକାର ହେବେ, ଦଲାଲ ମାନେ ବହୁ କମ୍ ରେଟ୍ରେ ଧାନକୁ କିଣିବେ, ଯାହାଫଳରେ କି ଯେଉଁ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଋଣ କରିକିନା ଧାନ ଚାଷ କରିଛନ୍ତି ତା ପ୍ରାପ୍ୟ ପାଇପାରିବେ, ଯାହାଫଳରେ କି ସେମାନେ ନିଶ୍ଚିତ ଭାବେ ହଇରାଣରେ ପଡ଼ିବେ। ଆଲୋଚନା କରିବା, ଜଣେ ଚାଷୀ ଅଛନ୍ତି ଆମ ସହିତ, ଭାଇ କ'ଣ କହିବେ, ଯେଉଁଭଳି ଭାବରେ ବର୍ଷା ଆସିଲାଣି ବର୍ତ୍ତମାନ, ଆପଣ ଧାନ କେମିତି କ'ଣ ରହିବ, ସୁରକ୍ଷା ଦେଇପାରିବେ ଧାନକୁ? ସୁରକ୍ଷା ଦେଇପାରିବ ନାହିଁ, କାହିଁ ମାନେ କଲର୍ ହେଇଯିବ, ସବୁ ହେଇଯିବ, ମାନେ ମିଲ୍ କରିବା ପାଇଁ ହେବ ନାହିଁ କି ମାଟିରେ ଦେବା ପାଇଁ ହେବ ନାହିଁ, ଉପାୟ ନା ଭାଇ, ବର୍ଷା ଆଉ ହେଲେ ଆଉ ଉପାୟ ନାହିଁ, କାହିଁ ମାନେ ଆଉ ରେଷ୍ଟ ନାହିଁ, ସବୁ ଘର ଗଲେ ବି ଚିନ୍ତାରେ ଆକା, ଜମି ପଟେ ବହୁତ ଚିନ୍ତା ଥିବ। ଏବେ ସବୁ ମୁଁ ଦେଖୁଛୁ ସକାଳୁ ତ ଆପଣମାନେ ଲାଗିଛନ୍ତି ଧାନ ସବୁ ଆଣୁଛନ୍ତି, ଏବେ ଏଇଠି କିନ୍ତୁ ଆକୁ ରଖିବି, ସୁରକ୍ଷା ଦେବେ କେମିତି? ଯେଉଁ ଗୋଟେ ଦୁଇଟା ପାଲ ତଳେ ପକେଇଛନ୍ତି, ଉପରେ ପକେଇବା ପରେ ଆପଣଙ୍କ ପାଖରେ ପାଲ ନାହିଁ ବୋଲି ଯେମିତି କହୁଥିଲେ, କେମିତି କ'ଣ କରିବେ? ଏବେ କୋର୍ଟରୁ ମାଙ୍ଗବା ପାଇଁ ପଡ଼ିବ, ତା ପାଖରୁ ମାଙ୍ଗବା ଗଲେ ବି ପଦେ ଗୁଡ଼ିଏ କଥା ଶୁଣିକି ଆକା ଆଣିବା ପାଇଁ ପଡ଼ିବ କି ନାହିଁ, ଯାହା ପାଖରୁ ଥିବ ସେ କିଛି କଥା କହିକି ଆକା ଦେବ, ଠିକ୍ ସେ ଆଣିବ ପଠେଇବ ନାହିଁ କିଛି ନାହିଁ, ଏ କଥା କହିକି ଆକା ଆଣିବ। ଆଚ୍ଛା, ସରକାର ପକ୍ଷରୁ କି ଆସିଥିଲେ ଯେ ଆପଣ ଧାନ ଚାଷ ଏ ଯେଉଁ କାଟିଛନ୍ତି ତାକୁ କେମିତି ସୁରକ୍ଷା ଦେବେ, କ'ଣ ସବୁ କହିବେ, ସତର୍କ ସୂଚନା ଦିଆଯାଇଥିଲା କି ନା ତହସିଲ ବିଭାଗ ପକ୍ଷରୁ, ତହସିଲ ପକ୍ଷରୁ ପାଲ ଫାଲର ବ୍ୟବସ୍ଥା କରାଗଲା କ'ଣ? ନାଇଁ ନାଇଁ, ଏ ଭିତରେ ମୁଁ ଟୋଟାଲ ଦେଖିନାହିଁ, କିଛି ବି ଆସିନାହିଁ, କେବେ କଥା କିଏ କହିନାହାନ୍ତି ବି, ଏଇଟା ଫାର୍ଷ୍ଟ ଟାଇମ୍। ଆଚ୍ଛା, ଏଇ ଯେଉଁ କେନ୍ଦୁଗୁଡ଼ା ଗାଁ ଆଉ ଏଇ ଯେଉଁ ମାଲକାନଗିରି ପାଖାପାଖି ପ୍ରାୟ ସମସ୍ତେ ଧାନ କାଟିଦେଇଛନ୍ତି, ଏମିତି ସବୁ ଜମିରେ ପଡ଼ିଛି ଆଉ କିଛି ଲୋକ ଆଣୁଛନ୍ତି ନା କେମିତି କ'ଣ? କାହିଁ ମାନେ ସମସ୍ତେ ଲେଟ୍ ହେଇଥାନ୍ତା, ଏ ବର୍ଷା ପାଇଁ ଆକା କଞ୍ଚା କଞ୍ଚା ବି କାଟି ଦେଇଛନ୍ତି, ବିକ୍ରମ ଯେମିତି ପ୍ରତିକ୍ରିୟା ଚାଷୀ ଜଣଙ୍କ ମଧ୍ୟ ଦେଉଥିଲେ ଯେ ତାଙ୍କ ପାଖରେ ପାଲ ମଧ୍ୟ ନାହିଁ, କିଭଳି ଭାବରେ ସୁରକ୍ଷା ଦେବେ ନିଜର ବର୍ଷକରେ ପରିଶ୍ରମକୁ, ତାକୁ ନେଇ ସେ ଚିନ୍ତାରେ ବର୍ତ୍ତମାନ ରାୟଗଡ଼ା ଯିବା ମୃତ୍ୟୁଞ୍ଜୟ ନନ୍ଦ ରହିଛନ୍ତି। ମୃତ୍ୟୁଞ୍ଜୟ, ସେଠି ବର୍ତ୍ତମାନ କିଭଳି ଭାବରେ ପାଣିପାଗ ରହିଛି ଏବଂ ଚାଷୀମାନେ କ'ଣ କରୁଛନ୍ତି? ଆମେ ମାଲକାନଗିରିର ଦୃଶ୍ୟ ଦେଖୁଥିଲେ, ଅତି ଯଦି ଦେଖିବା ଦୁଃଖଦ ସ୍ଥିତି ବର୍ତ୍ତମାନ ମାଲକାନଗିରିରେ, ବର୍ଷା ତ ଆରମ୍ଭ ହୋଇସାରିଲାଣି ରାୟଗଡ଼ା ଜିଲ୍ଲାରେ ମଧ୍ୟ। ଏ ଯୋଉ ଚାଷୀ ଅଛନ୍ତି, ଚାଷୀକୁଳ ବର୍ତ୍ତମାନ ଯଦି କହିବା ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ଦୃଶ୍ୟ ହୋଇଛି, କାରଣ ଯାହା ଚାଷ ଜମିରେ ଯୋଉ ଅଳ୍ପ ବହୁତ ଚାଷ ହୋଇଥିଲା ଏ ଏରିଆରେ ମରୁଡ଼ି ସମସ୍ୟା ମଧ୍ୟ ଦେଖାଯାଇଛି। ମରୁଡ଼ି ପରେ ଯୋଉ 20-30% ଜମିରେ ଚାଷ ହୋଇଥିଲା ତାହା ମଧ୍ୟ ଏବେ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଅଞ୍ଚଳବାସୀ କାଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟି ମାର୍ଗପତ୍ର ମଧ୍ୟ ଦେଇଥିଲେ। ଉପରେ ଆମେ ସାଙ୍ଗରେ ଗାଁର କିଛି ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଭାଇ, କାଲି ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ, ଗାଁରେ ମରୁଡ଼ି ସ୍ଥିତି ଥିଲା, ତା ବାଦ ଯୋଉ 20-30% ଚାଷ ହୋଇଛି, ଏ ଯୋଉ ବର୍ଷା ବାତ୍ୟାରେ ବର୍ତ୍ତମାନ ନଷ୍ଟ ହବ, କ'ଣ କହିବେ ନେଇ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।